ପିଲାମାନେ, ତମମାନେ ସମସ୍ତେ ବୃତ୍ତି ପରୀକ୍ଷା ହେଉ, ନବୋଦୟ ପରୀକ୍ଷା ହେଉ କିମ୍ବା କୌଣସି ବିଦ୍ୟାଳୟରେ ନାମ ପଞ୍ଜୀକରଣ ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେତେବେଳେ ହେଉଛି, ସେ ସମୟରେ ତମେ ଏଇଭଳି ପ୍ରଶ୍ନ ସାମ୍ନା କରିଥିବ ଆଉ ଏଇଭଳିଆ ପ୍ରଶ୍ନକୁ ସମାଧାନ କରିବା ପାଇଁ ତୁମକୁ ବହୁତ ସମୟ ଲାଗିବ। ମନେକର ଆମର ଏଠି କ'ଣ ଦେଲା? 72ର ବର୍ଗମୂଳ ବାହାର କରିବ। ପୁଣି ଏଠି ତାର ବର୍ଗମୂଳର ପୁଣି 72 ପ୍ଲସ୍ କରିକି ତାର ବର୍ଗମୂଳ ବାହାର କରିବ। ପୁଣି କଣ କରିବ? ସେ ଦୁଇଟି ସଂଖ୍ୟାର ବର୍ଗମୂଳ ଯାହା ବାହାରିଥିବ, ସେ ସଂଖ୍ୟାକୁ ପୁଣି 72 ସହିତ ଯୋଗ କରି ପୁଣି ତାର ବର୍ଗମୂଳ ନିର୍ଣ୍ଣୟ କରିବ। ତ ପୁଣି ତାର ତ ବାରମ୍ବାର ଏମିତି ବର୍ଗମୂଳ ନିର୍ଣ୍ଣୟ କରିବା ଦ୍ୱାରା ତୁମର ସମୟ ନଷ୍ଟ ହବ ଆଉ ତୁମକୁ ଅଯଥାରେ ନିଜର ସମୟ ନଷ୍ଟ ହବ ଆଉ ଅନ୍ୟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବାରେ ମଧ୍ୟ ବିଭ୍ରାଟ ହବ। ତେଣୁ ଯଦି ଆମେ ଏହାକୁ ସମାଧାନ କରିବା ପାଇଁ ଗୋଟେ ସରଳ ଟ୍ରିକ୍ ଜାଣିଥିବା, ତେବେ ଆମକୁ ସମାଧାନ କରିବା ପାଇଁ ଅଧିକ ସମୟ ଲାଗିବ ନାହିଁ। ତାପରେ ଆମର ସମୟ ବଞ୍ଚିବ। ଠିକ ଅଛି? ତ ଏଠି କଣ କରିବା ଆମେ? ଏହାକୁ ସମାଧାନ କରିବା ପାଇଁ ସର୍ବପ୍ରଥମେ ତମେ ଦେଖିବ ଯେ ଏଠି ସମାନ ସଂଖ୍ୟା ଯଥା 72, 72, 72, 72 ଚାରୋଟି ଅଛି। ତେଣୁ ଯେହେତୁ ଚାରୋଟି ଥାଉ, ପାଞ୍ଚଟି ଥାଉ, ଛଅଟି ଥାଉ, ସାତଟି ବା 10ଟି ଥାଉ, କିଛି ଅସୁବିଧା ନାହିଁ। ସେ ଅସଂଖ୍ୟ ବି ଥାଉ, ଏଠି ଅସଂଖ୍ୟ ଥିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆକୁ ଯଦି ତମକୁ 15ଟା ହଉ, 20ଟା ହଉ, ଏମିତି ଯଦି ଦେଇଥିବ, କିଛି ଅସୁବିଧା ନାହିଁ। ଯଦି ଅସଂଖ୍ୟ ଦେଇଥିବ, ତାହେଲେ ତାକୁ ବି ତମେ ତମେ ସମାଧାନ କରିବ। କେମିତି କରିବ ନା, ଏଇ ଯୋଉ 72 ଅଛି, ସବୁ ସଂଖ୍ୟା ଗୁଡ଼ିକ ଯେହେତୁ ସମାନ, ଗୋଟେ ସଂଖ୍ୟାକୁ ଆଣିବ ଆଉ ତାକୁ କ୍ରମିକ ଗଣନ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବାକୁ ପଡିବ। ଏଇ ଜିନିଷ ସବୁବେଳେ ମନେ ରଖିବ ଯେ କ୍ରମିକ ଗଣନ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବ। ଏଇ ଯୋଉ 72କୁ ଆମେ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା ଆଉ ସେଇ ଯୋଉ ଗୁଣଫଳ ରୂପେ ପ୍ରକାଶ କରିବା, କ୍ରମିକ ସେ ସଂଖ୍ୟା ଦୁଇଟି କ୍ରମିକ ହେଇଥିବା ଦରକାର। ତ ତମେ ସମସ୍ତେ 72କୁ କଣ କରିବ ନା କ୍ରମିକ ଗଣନ ସଂଖ୍ୟା, ଯେମିତି 8 ଗୁଣନ 9, 8 9 72, ସମସ୍ତେ ଜାଣିଛ। ତେଣୁ ଇଏ ହେଲେ କ୍ରମିକ ସଂଖ୍ୟା। 8 ପରେ ଆମେ କାହାକୁ ଲେଖନ୍ତି? 9 ଲେଖନ୍ତି। ତେଣୁ ଇଏ କ୍ରମରେ ଅଛନ୍ତି। ତେଣୁ ଏହାକୁ କ୍ରମିକ ଗଣନ ସଂଖ୍ୟା ବୋଲି କୁହାଯାଏ। ତେଣୁ ଇଏ ଦୁଇଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କଲେ କାହାକୁ? 72କୁ। ତେଣୁ ଧ୍ୟାନ ରଖିବ, ଯୋଉ କ୍ରମିକ ଗଣନ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କଲ, ସେଇ ସଂଖ୍ୟା ଦ୍ୱୟ ମଧ୍ୟରେ ଥିବା ବଡ ସଂଖ୍ୟାଟିକୁ ତୁମେ କଣ କରିବ ନା ତୁମ ପ୍ରଶ୍ନର ଉତ୍ତର ରୂପେ ଲେଖିବ। ଯେମିତିକି ଆମେ ଏଠି ଲେଖିପାରିବା 9। ଅର୍ଥାତ୍ ଏଇ ଯୋଉ ସଂଖ୍ୟା ଗୁଡ଼ିକ ନେଲେ ଅସୀମ ପର୍ଯ୍ୟନ୍ତ ବିସ୍ତୃତ, 72 ମିଶାଣ 72 ର ବର୍ଗମୂଳ ନିର୍ଣ୍ଣୟ କରିବା ର ସମାଧାନ ପାଇଁ ଆମେ ଉତ୍ତରକୁ 9 ରୂପରେ ନେଇପାରିବା। ତମେ ଯଦି ସମୟ ଅଭାବ ରହୁଛି, ତେବେ ଏଇଭଳିଆ ପ୍ରୋସେସରେ ତମେ ସମାଧାନ କରିପାରିବ। ଆଉ ଏଇ ଉତ୍ତରଟି ଠିକ ଅଛି ନା ଭୁଲ ଅଛି, ତମେ ନିଜେ ମଧ୍ୟ 72ର ବର୍ଗମୂଳ ବାହାର କରି ତମେ କଣ କରିବ ନା ଗୋଟି ଗୋଟି କରି ବର୍ଗମୂଳ ବାହାର କରି ଏହାର ସମାଧାନ କରିବ ଏବଂ ଉତ୍ତର ଠିକ ଅଛି କି ନା ନାହିଁ, ତମେ ନିଜେ ପରୀକ୍ଷା କରି କମେଣ୍ଟ ମାଧ୍ୟମରେ ଜଣେଇବ। ଠିକ ଅଛି?